Hello, welcome to my YouTube channel. ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛନ୍ତି। ଏ ଥିଲା ମୁଁ ପ୍ରଥମ କରି ଯେବେ ଆମ ଘରକୁ ଫେରିଥିଲି ଫେରାବୁଲାରେ। ତ ସେତେବେଳେ ଆମର ମୋ ଭଉଣୀ ତାଙ୍କ ଜିଜୁଙ୍କର ପାଦ ଧୋଇ ଦେଉଛନ୍ତି ଆଉ ନିଜର ଯେମିତି କର୍ତ୍ତବ୍ୟ କରିବା କଥା କରୁଛନ୍ତି। ତାପରେ ଏଇ ପ୍ରୋସେସ୍ଟି ଆଗକୁ ଚାଲିଥିଲା, ତ ଆମେ ଧୀରେ ଧୀରେ ଆକୁ ଏନ୍ଜୟ କରୁଥିଲୁ। ତାପରେ ତାକୁ ତ ଜଣା ହିଁ ନଥିଲା ସେ କେମିତି କ'ଣ କରିବ, ସେ ସେମିତି ଦେଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଭାରି ଖୁସି ଥିଲି ଆଜି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଆମ ଘରକୁ ବୁଲିବାକୁ ଯାଉଥିଲି। ତ ଘରେ ପହଞ୍ଚିଗଲା ପରେ ମୋ ସାନ ଭଉଣୀ ତା ଭିଣେଇଙ୍କର ଚର୍ଚ୍ଚା କରିଥିଲା, ଯେମିତିକି ତାଙ୍କର ପାଦ ଧୋଇ ଦେଉଥିଲା, ସମସ୍ତେ ସେମିତି କରନ୍ତି। ତ ୟା ଭିତରେ ଆମ ଭିତରେ ଗୋଟେ ମଜାମସ୍ତିର ମାହୋଲ ଚାଲିଥିଲା। ପୁଣି ମୁଁ ଯେହେତୁ ମୁଁ ବି ପ୍ରଥମ କରି ଯାଇଛି, ମୋ ପାଦ ବି ଧୋଇ ଦେଇକି ସେ ଭିତରକୁ ନେବା ପାଇଁ ଚାଲିଥିଲା ପ୍ରୋସେସ୍। ତ ମୋତେ ଭାରି ହସ ଲାଗୁଥିଲା କି ମୋତେ ବି କେତେ ରେସପେକ୍ଟ ଦିଆହେଉଛି, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଯେଉଁ ଘରେ ବଢ଼ିଛି, ତାକୁ ପୁଣି ମୋତେ ଏତେ ରେସପେକ୍ଟ, ମୋତେ ଭାରି ଖୁସି ଲାଗୁଥିଲା। ତାପରେ ସେ ଆମକୁ ପାଛୋଟି ନେବା ପାଇଁ ଘର ଭିତରକୁ ପୁଣି ଆମେ ଆଗକୁ ବଢ଼ିଲୁ। ଫୁଲ ଚନ୍ଦନ ସହିତ ଆମକୁ ମ୍ୟାଡ଼ାମ୍ ପୂଜା କରି ଚାଲିଲେ। ଏତେ ସମୟ ପୂଜା କଲେ ଯେ ମୋତେ ଲାଗୁଥିଲା କି ଘର ଭିତରକୁ ନିଅ ହେ, ଭୋକ ଲାଗିଲାଣି। ତ ୟା ଭିତରେ ଚାଲିଥିଲା ପୂଜା। ଛୁଆ ଆମର ପୁରା ଠାକୁର ପୂଜା କଲା ଭଳିଆ କରୁଛି, ଯେହେତୁ ଆସିଛନ୍ତି ନୂଆ ନୂଆ କରି ଭଉଣୀ ଭିଣେଇ। ତ ଯାଇ ଭିତରକୁ ଗଲା ପରେ ପ୍ରଥମ କରି ଧରିଥିଲା ଆମର ଲସି, କାହିଁକିନା ସେତେବେଳେ ଖରାର ସମୟ ଥିଲା। ତାପରେ ଆମେ ସମସ୍ତେ ଲସିକୁ ଫୁଲ୍ ଏନ୍ଜୟ କରିଥିଲୁ। ଲସି ଏନ୍ଜୟ କରିସାରିଲା ପରେ ମମିଙ୍କ ହାତ ତିଆରି ପନିର ପକୋଡ଼ା ଆଣ୍ଡ ଡାଲି ବରା ପୁରା ଓଡ଼ିଆରେ, ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ, ତରଭୁଜ ଏସବୁ ଖାଇଲୁ। ଶାଳୀ ମହୋଦୟା ତାଙ୍କର ଭିଣେଇ ଭାଇଙ୍କୁ ଟିକେ ରାବିଡ଼ି ଖୁଆଇଦେଲେ। ତାପରେ ଆସି ପହଞ୍ଚି ଯାଇଥିଲା ମଧ୍ୟାହ୍ନ ଭୋଜନ। ଆମେ ଟିକେ ମଧ୍ୟାହ୍ନ ଭୋଜନ ପ୍ରତି ବହୁତ ଖୁସି। ତ ମମି ବହୁତ ସାରା ବଢ଼ିଆ ଖାଇବା ବନେଇଥିଲେ।